ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣ ଦେଖିଥିବେ ସେଦିନ ଆମେ ଭୂତ ଦେଖିଥିଲୁ ପାର୍ଟ 1, ଆଜି ଯାକି ତାର ପାର୍ଟ 2। ଆମେ ଜଲ୍ଦି ଆଣିପାରିଲୁ ନାହିଁ, କିନ୍ତୁ ବହୁତ ଲେଟ୍ ହେଇଗଲା। ଲେଟ୍ ହେଇଥିବାରୁ ଆମକୁ କ୍ଷମା କରିଦେବେ। ଆଉ ପାର୍ଟ 2 ଦେଖିବ ଚାଲ। ଆପଣ ଦେଖିପାରୁଥିବେ ଆମେ ଏବେ ଘରୁ ବାହାରିଲୁ। ଟାଇମ୍ ଦେଖିପାରୁଥିବେ 11ଟା 41। ଦେଖୁଛ 11ଟା 41 ଦେଖୁଥିବେ ଟାଇମ୍ ଦେଖିପାରୁଥିବେ 11ଟା 41 ହେଇଛି। ଏବେ ଆମେ ଯାଉଛୁ ଯାହାକି ଗୋଷ୍ଟ ଦେଖି ପାର୍ଟ 2 ଲାଗି। ଆଜି ଡରିବନି, ଆଜି ପାର୍ଟ 2 ଭରିଦେବା। ଆସ ଆଉ ମାତ୍ର ଟିକିଏ ବାଟ ଆମ କ୍ୟାମ୍ପ ପହଞ୍ଚିବା ପାଇଁ। ଆଉ କିଛି ସମୟ ପରେ ଆମେ ଆମ କ୍ୟାମ୍ପକୁ ପହଞ୍ଚିବୁ। ଖାଲି ଆମ କ୍ୟାମ୍ପ ପହଞ୍ଚିଗଲା। ଏ ହେଉଛି ଆମ କ୍ୟାମ୍ପ। ସେଦିନ ଆମେ ଏଇଠି ରହିଥିଲୁ ରାତିଟା ସାରା। ଆମେ ଉପରକୁ ଉଠିଗଲୁଣି ଏବେ। ଦେଖିପାରୁଥିବେ ସେଦିନ ଆମେ ଏଇଟା ପାରିଥିଲୁ। ଆଜି କିଏ କେମିତି ଏଇଟା ଭାଙ୍ଗ ଭାଙ୍ଗ କରିଦେଇଛି। ଆମେ ଏବେ ପାରିବୁ ୟା ସହିତ ଆଉ ଦୁଇଟା ପିଲା ଆପଣ ଦେଖିଥିବେ, ସେମାନେ ଯାହାକି ତଳେ ଶୋଇବେ। ଆମେ ଏଇଟା ପାରିସାରି ତାପରେ ସେମାନଙ୍କୁ ଦେଖେଇବୁ। ଯାହାକି ଆମେ ଏବେ ପାରିସାରିଲୁ। ଆଉ ଆମେ ଦେଖିଥିବେ ଆପଣ 4 ଜଣ, କିନ୍ତୁ 5 ଜଣ। ଆମ କ୍ୟାମେରାମ୍ୟାନ୍ ଜଣେ 5 ଜଣ। ଆଉ 2 ଜଣ ତଳେ ଦେଖେଇଦେବେ କ୍ୟାମେରାମ୍ୟାନ୍ ଭାଇ ତଳେ। ଦେଖ ଏଡ଼େ ସେଦିନ ଟାୟାର ନଥିଲା, ଆଜି କେଉଁଠୁ ଟାୟାର ଆସିଲା ଆମକୁ ଜଣା ନାହିଁ, କିନ୍ତୁ ମୁଁ ପାରି ଦେଉଛି ଆପଣମାନଙ୍କୁ ତଳେ ଶୋଇବେ ବୋଲି। ଦେଖିପାରୁଥିବେ ଶୋଇବା ପାଇଁ ଏବେ ରେଡ଼ି। କହ ତମେ ଭଲି ଶୋଇବ, ସାଉଣ୍ଡ ଆଇଲେ କହିବ। ହଁ ହଉ, ମୁଁ ଏବେ ଉପରକୁ ଯାଉଛି। ଦେଖିପାରୁଥିବେ ଏବେ ମୁଁ ଉପରକୁ ଚଢ଼ିଗଲି। ଦେଖିପାରୁଥିବେ ଆମେ ଏବେ ଶୋଇବୁ, ଯାହାକି ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଦେଖିପାରୁଥିବେ ଆମେ ଏବେ ଏଇଠି ପହଞ୍ଚିଯାଇଛୁ। ଦେଖିପାରୁଥିବେ ଟାଇମ୍ 12:05। ଦେଖ 12:05। ଆପଣଙ୍କୁ ଭଲସେ ଦେଖା ନାଇଁ ଯାଉଥିବ, କିନ୍ତୁ ଦେଖିପାରିବ। ଯାହାକି ମାତ୍ର 18% ଚାର୍ଜ ଅଛି ଆମର। ଏବେ ଆମେ ଶୋଉଛୁ। ତମେ କ୍ୟାମେରାମ୍ୟାନ୍ ଭାଇ ଯାଇକି ତଳମାନଙ୍କୁ ଟିକେ ଦେଖିଦିଅ କେମିତି ଅଛନ୍ତି। ଗୁଡ୍ ନାଇଟ୍। ଦେଖ ଭାଇ, ୟାକମାନେ ଶୋଇପଡ଼ିଛନ୍ତି। ଏବେ ମୁଁ ଦେଖିଦେଉଛି ଏଇ 2 ଜଣଙ୍କୁ। ୟାକ 2 ଜଣ ବି ଶୋଇପଡ଼ିଛନ୍ତି। ମୁଁ ବି ଏବେ ଯାଉଛି ଶୋଇପଡ଼ିବି ଉପର ମହଲାରେ। ଯାହାକି ଆମେ ଆମ କ୍ୟାମେରାମ୍ୟାନ୍କୁ ଭାଇକୁ ଏବେ ତଳକୁ ପଠେଇବୁ ଶୋଇବା ପାଇଁ। ସେଇଟା କାରଣ ଯୋଡ଼େ ଛୋଟ ଛୁଆ ଆସନ୍ତି, ସେଥିପାଇଁ ଡରା ପାରନ୍ତି। ସେଥିପାଇଁ ଆମେ ତଳକୁ ମୁଁ କ୍ୟାମେରାକୁ ଷ୍ଟାଣ୍ଡରେ ରଖିଦିଏ। ମୁଁ ଯାହାକି କ୍ୟାମେରାକୁ ଷ୍ଟାଣ୍ଡରେ ରଖିଦେଲି, ଟିକେ ହଲେଇ ହୁଲା ହେଇପାରେ, କାରଣ ଏଇଟା ଏମିତି ହଲେଇଲେ ହଲୁଛି। ଏଥିପାଇଁ ମୁଁ କହୁଛି ଗୁଡ୍ ନାଇଟ୍। ଆମେ ଏବେ ଶୋଉଛୁ। କ୍ୟାମେରାମ୍ୟାନ୍ ଭାଇ ଯାହାକି ତଳକୁ ଯାଇସାରିଛନ୍ତି ନା, ମୁଁ ଷ୍ଟାଣ୍ଡରେ ରଖିଦେଇଛି। ଗୁଡ୍ ନାଇଟ୍। ଭାଇ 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 ଚମକି ପଡ଼ିଲି। କେତେ ଟାଇମ୍ ଭାଇ? ଭାଇ କେତେ ଟାଇମ୍? 12:47, ଯାହାକି ଆପଣ ଦେଖିପାରୁଥିବେ ଆପଣ 12:47। ଦେଖ ଟାଇମ୍। ମୁଁ ଏବେ ଟିକେ କ୍ୟାମେରା ଭାଇକୁ ଡାକୁଛି, ସ୍କିପ୍ ଟିକେ ଭିଡ଼ିଓ କରିବି। ମୁଁ ଯାହା କ୍ୟାମେରାମ୍ୟାନ୍ ଭାଇକୁ ଧରୁଛି। ଦେଖ ଆଉଥରେ ଟାଇମ୍ ଆପଣଙ୍କୁ ଦେଖାଉଛି 12:47। ଦେଖିପାରୁଥିବେ ଆପଣ ଟାଇମ୍। ସେଦିନ 11:53ରେ କିଛି ସାଉଣ୍ଡ ଆସିଥିଲା, ଆଜି କିଛି ସାଉଣ୍ଡ ଆସିନାହିଁ। ସେଥିପାଇଁ ଆମେ ଟିକେ ତଳ ପିଲାକୁ ଯାହାକି ଆମେ ଦେଖ ଉପରୁ ତଳକୁ ଉତରି ସାରିଲୁ। ଆମେ ଏବେ ଆମ ସେଇ ଛୋଟ 2ଟା ଛୁଆକୁ ଉଠେଇବୁ। କ୍ୟାମେରାମ୍ୟାନ୍ ଭାଇ ତ ଉଠି ପଡ଼ିଲେ, କିନ୍ତୁ ସେମାନେ ଉଠେଇବା ଭୁଲିଗଲେ। ମୁଁ ସଡନ୍ଲି ଡାକିଲି ନା, ଏଇଟା ଯାହାକି ଟିକେ ସାଇଡ଼୍ରେ ରଖିଦେବି ମୁଁ। ଦେଖିବେ ଛୋଟ 2ଟି ଛୁଆ ଶୋଇଛନ୍ତି। ଉଠ କ'ଣ? ଆସ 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 ଆସ। ଦେଖିପାରୁଥିବେ ଆଉ ଗୋଟେ ଛୋଟ ଛୁଆ ଆସିନି। ଦେଖିପାରୁଥିବେ ଆମେ 4 ଜଣ ଏବଂ କ୍ୟାମେରାମ୍ୟାନ୍ ଭାଇ 5 ଜଣ। ଟିକେ ଆମେ ସେପଟେ ଏପଟେ ସେପଟେ ଦେଖି ଚାରିଆଡ଼େ ବୁଲିକି ଆସୁ, ତାପରେ ଆପଣଙ୍କୁ ଆଉ ଥରେ ଦେଖେଇବି।
ଆମେ ଏବେ ଲିଶୁଣୀକୁ ଏଇପଟେ ରଖିଦେବୁ ସିଡ଼ିକୁ ଆମେ ଟିକେ ସେପଟେ ବୁଲିକି ଆସୁ। ଭାଇ ସେଇ ଦେଖିପାରୁଥିବେ କିଛି ଅଛି। ପଳେଇ ଆସ ପଳେଇ ଆସ ଭାଇ ସବୁ ଛୋଡ଼ ବେଗ ଆସ ଚଢ଼ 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 ଚलो ଭାଇ ଚलो। ଚଢ଼ ଚଢ଼ କ୍ୟାମେରାମ୍ୟାନ୍ ଭାଇ ଟିକେ ସ୍କିପ୍ କରାଯିବ। ଆମ ପିଲା ଗୋଟେ ଯାକେ ଧ୍ୱଂସ ହେଇଗଲେଣି କାରଣ ଟିକେ ଦୌଡ଼ିକି ଆସିଲୁ ନା ସେଠି ସଡ଼ନଲି ଦେଖିଦେଲୁ କ'ଣ ଗୋଟେ। ଆପଣ ଯଦି ଦେଖିବେ ଟିକେ ଆମେ ଏବେ ଟିକେ ରେଷ୍ଟ ନେଉଛୁ 5 ଜଣ ଯାକ ଉପରେ ଯାଇକି ଶୋଇବୁ ବାଧ୍ୟ କାରଣ ଆମର କିଛି ନାହିଁ ତଳକୁ ଯିବା ପାଇଁ ବହୁତ ଛୁଆମାନେ ଦୌଡ଼ୁଛନ୍ତି। ଏବେ ଟିକେ ମୁଁ କ୍ୟାମେରାକୁ ଷ୍ଟାଣ୍ଡରେ ରଖିବି ସବୁ ଆମେ ଶୋଇବୁ ନା ଯାହାକି ଏଠି ଜାଗା ହେଲାନି କ୍ୟାମେରା ଭାଇ ତଳକୁ ଯିବେ ମୁଁ ମୋବାଇଲ ଷ୍ଟାଣ୍ଡକୁ ରଖିଦେବି ମୋବାଇଲ ଷ୍ଟାଣ୍ଡରେ କ୍ୟାମେରା ଭାଇ ଯାହାକି ତଳକୁ ଯିବେ ସେଥିପାଇଁ ମୁଁ କ୍ୟାମେରାକୁ ତଳେ ରଖିବି ସେଥିପାଇଁ କ୍ୟାମେରା ଷ୍ଟାଣ୍ଡରେ ରଖୁଛି। ଯାହାକି ଦେଖିପାରୁଥିବେ ଆମେ 4 ଜଣ କ୍ୟାମେରା ଭାଇ ଯାହାକି ତଳକୁ ଯାଇଛନ୍ତି କାରଣ ଏଠି ଜାଗା ହେଲାନି ଶୋଇବା ପାଇଁ ସେଥିପାଇଁ ଦେଖ ପୋକ ବହୁତ ଉଡ଼ୁଛନ୍ତି ଆମେ ସେଥିପାଇଁ ଲାଇଟ୍ ଅଫ୍ କରିକି ଶୋଉଛୁ। ଉଠ କ'ଣ ଗୋଟେ ଶବ୍ଦ ହେଲା। କ୍ୟାମେରାମ୍ୟାନ୍ ଭାଇ ଆସ ଲାଇଟ୍ କିଛି ଜଳ ଆସ। ଦେଖ ଆଉ ଥରେ କି ସାଉଣ୍ଡ ଗୋଟେ ଆସିଛି ଯାହାକି କିଛି ସାଉଣ୍ଡ ଯାହାକି ଆମ ପିଲାମାନେ ବହୁତ ଟେନସନ୍ ଚୁପ୍ ଯାହାକି ଆମେ ଟିକେ କ୍ୟାମେରାମ୍ୟାନ୍ ଭାଇ ବି ଉପରକୁ ପଳେଇ ଆସିଛନ୍ତି ଲାଇଟ୍ କିଛି ଜଳେଇ ଆମ ମୁହଁକୁ ଦେଖାଉଛନ୍ତି ନହେଲେ ସବୁ କିଛି ଅନ୍ଧାର ଥିଲା। ସେଇ ମଧ୍ୟରେ ଗୋଟେ କ'ଣ ଗୋଟେ ଆୱାଜ ଆସିଲା ଏଇ ଆମର ଏଇ ଉଠେଇଲା ଆକାଶ ଉଠେଇକି ଆମକୁ ଉଠେଇଲା ଆମେ ଯାହାକି ଏବେ ବି କ'ଣ ଗୋଟେ ଆୱାଜ ଆସୁଛି ସେଇଟା ଦେଖିବା ପାଇଁ ଆପଣ କ୍ୟାମେରାକୁ ଆମେ ତଳକୁ ନେଉ ଲାଇଟ୍ ସବୁ ଲାଇଟ୍ ଟିକେ ଜଳିବାକୁ ଚେଷ୍ଟା କରୁ ଗୋଟେ ଆୱାଜ ହେଲା ସେଥିପାଇଁ ଆମେ ଟିକେ ଯାଉଛୁ ସିଆଡ଼େ ଦେଖିକି ଆସିବୁ। ସେପଟେ କିଛି ନାହିଁ ସେପଟେ ଜଙ୍ଗଲ ଗୋଟେ କ'ଣ ଗୋଟେ ଧଳା ଦେଖାଯାଉଛି ସେଇଟା କ'ଣ ଦେଖାଯାଉଛି ଏଇଟା ଦେଖିପାରୁଥିବେ ଆମ ଗାଁ ମୁଣ୍ଡରେ ଦୋଳି ଖୁଣ୍ଟ ଗତ ବର୍ଷ ଏଠି ଦୋଳି ବନା ହେଇଥିଲା କିନ୍ତୁ ଏ ବର୍ଷ ବନାଯିବ କି ନାହିଁ ଜଣା ନାହିଁ ଆମକୁ ସେଥିପାଇଁ ଆମେ ଏବେ ଟିକେ ଯାଉଛୁ ଆମ ସେ କ୍ୟାମ୍ପକୁ ମାନେ ସେ କୁଡ଼ିଆ ଗୋଟେ ଦେଖିପାରୁଥିବୁ ଗୋଡ଼ରେ କ'ଣ ଗୋଟେ ଲାଗିଯାଇଥିଲାଣି ସେଥିପାଇଁ ଆମେ ଗୋଟେ ବାହାରିକି ଆମେ ଉପରକୁ ଉଠିଯାଉ କାଣ୍ଡୁ କ'ଣ ଦେଖିପାରୁଛୁ ଭାଇ ସେଇ ଦେଖ ସେଇଟା କ'ଣ ଦେଖିପାରୁଥିବେ ସେଇଟା ଗୋଟେ ଭୂତ ଭାଇ ଦେଖ ଭାଇ ମତେ ଭାଇ ଡର ଲାଗେ ଚାଲ ପଳେଇବା ଘରକୁ ଭାଇ। ଭାଇ ଟିକେ ଆମେ ଏବେ ଯିବାନି ଟିକେ ଭୂତକୁ ଭଲ କି ଦେଖିବା ଆଜି ସେଦିନ ଡରେ ପଳେଇଥିଲେ ପାର୍ଟ 2 ଭରକେଲେ ଆଜି କିନ୍ତୁ ପାର୍ଟ ଲାଷ୍ଟ କରିଦେବା ଯାହାକି ଏବେ ପଳେଇବ ବୋଧେ ଥିଲା ସେଣି ସେପଟେ ପଳେଇଲା ଛୁଆମାନେ ବହୁତ ଡରୁଛନ୍ତି ସେଥିପାଇଁ ଆମେ ତଳକୁ ଯିବା ପାଇଁ ନିଶ୍ଚିନ୍ତ କଲୁ। ଏବେ ଯାହାକି ଆମେ କ୍ୟାମେରା ଟିକେ ଅଫ୍ କରିକି ତଳକୁ ଯିବୁ। ଭାଇ ଯିବାନି ଆଜି ବହୁତ ଡର ଲାଗୁଛି। କିଛି ଡରନି ଦେଖ ଆମେ କିଛି ଡରିବାନି ସେଦିନ ଆମେ ପାର୍ଟ 1 ଭରକେଇଥିଲେ ପାର୍ଟ 2 ପୁଣି ପାର୍ଟ 3 ଭରକେଲେ ଲୋକ ଭାବିବେ ତାହେଲେ ଟିକେ ଫେକ୍ ଆମେ ରିଅଲ୍ ଦେଖେଇଯାଏ ମାନେ ରିଅଲ୍ ହିଁ କରିବା। ଆମେ ପାର୍ଟ 2 ଦେଖେଇବାକୁ ଚାହିଁଛୁ କିନ୍ତୁ ପାର୍ଟ 2 ଆମେ ଶେଷ ପାର୍ଟ କରିବୁ ସେଥିପାଇଁ ଆମେ ଟିକେ ତଳକୁ ଯିବୁ ଲାଇଭ୍ ପୁରା ଲାଇଭ୍ରେ ଦେଖିବାକୁ ଆପଣ ପାଇବେ। ଚାଲ ତଳକୁ ଯିବା କ୍ୟାମେରା ଟିକେ ଅଫ୍ କରିବି ମୁଁ ଆମେ ଏବେ ଦେଖିପାରୁଥିବା ଆମେ କିଛି ସିଆଡ଼େ ଯାଉଛୁ ସେ ଗୋଟେ ଜଙ୍ଗଲ ନା ସେପଟେ କିଛି ଦେଖିପାରିବୁ ବୁଲିକି ଯାଉଛୁ ଦେଖିପାରୁଥିବେ ଜଙ୍ଗଲ ସେପଟେ କିଛି ବି ଧଳା ଦେଖାଯାଉଛି କାରଣ ଗାଁ ମୁଣ୍ଡିଆ ଘର ସେଠି 4-5ଟି ଘର ମାତ୍ର ଅଛି ଦେଖିପାରୁଥିବେ ସେଠି କ'ଣ ଗୋଟେ ଦେଖାଯାଉଛି ସେ ପାଖକୁ ଯିବା ନା ସେଟା ଗୋଟେ କ'ଣ ପଥରଟେ ଏପଟେ ଦେଖିପାରୁଥିବେ ଖାଲି ଜଙ୍ଗଲ ଦେଖ ଏଇଟା ମହୁଲ ଗଛଟେ ଗୋଟେ ଅଛି ଏଇଟା କିଆର ଜଙ୍ଗଲ ସେପଟେ ସବୁ ଆମେ ଜଙ୍ଗଲ ଆଡ଼େ ଯାଉନାହୁଁ ଏଠୁ ଫେରୁଛୁ ପଛକୁ ଆମେ ଏବେ ପଛକୁ ଫେରିବୁ କ୍ୟାମେରାମ୍ୟାନ୍ ଭାଇ ସେଇଟା ଦେଖିଥିବେ କ'ଣ ଗୋଟେ ଝୁଲୁଛି ଦେଖନ୍ତୁ ଭାଇ ସେଇଟା ଭାଇ ପାଖୁଛନ୍ତି ଭାଇ ଦେଖିକିରି ଭାଇ ଛୁଆମାନେ ଦେଖ ସେଇଟା କ'ଣ ଝୁଲୁଛି ଭାଇ ସ୍କିପ୍ କରିଦିଅ ଭାଗ ଭାଇ ଯାହାକି ଦେଖିଥିବେ ଆପଣ ରିଅଲ୍ ଭୂତଟେ ଗଲା ଆମକୁ ବହୁତ ଭଲ ଲାଗିଲା ସେଥିପାଇଁ ଆମେ ଦୌଡ଼ି ଦେଇଥିଲୁ ଏବେ ଏଇଟା କିଛି ନାହିଁ ପଳେଇଥିବ ଆମେ ଗୋଟେ ପଥରଟି ମାରି ଦେଇଥିଲୁ ପଳେଇଥିବୁ ଆମେ ତ ବହୁତ ଆମକୁ ହୁଏ ଆମେ ଏବେ ଆମ ସେଇ ଘର ମୁହଁଟାକୁ ଉଠିବୁ କାରଣ ତଳେ ଛୁଆମାନେ ଡରିବେ ଛୁଆମାନେ ଆଗ ଉଠିବ ତାପରେ ମୁଁ ଉଠିବି କ୍ୟାମେରା ସ୍କିପ୍ ଭାଇ ଦେଖିପାରୁଥିବେ ଏଇଟା କିଛି ଗୋଟେ ଗଲା ଭଳି ଆମକୁ ଲାଗିଲା
କିନ୍ତୁ ଭାଇ ସେଇଟା କ'ଣ ଭାଇ ସେପଟେ ଟିକେ ଭାଇ ଦେଖ ପଛକୁଟି ଆସ ପଛକୁଟି ପଳେଇ ଆସ ଭାଇ ଦେଖ ଆରେ ଭାଇ ପଥର ଦୌଡ଼ୁ ସେ ଦୌଡ଼ିକି ପଳେଇ ଭାଇ ଦେଖିଥିବେ ଆପଣ ଦେଖିଥିବେ ଅଙ୍କନ ଦୌଡ଼ିକି ପଳେଇଲା ଏଇଟା କିଛି ନାହିଁ କାରଣ ଏଠି ବି ରହିପାରିବନି ସେ ସେପଟେ କିଛି ଅଛି ନା ଆମେ ଏବେ ଟିକେ ତଳକୁ ଯିବୁ ଭାବୁଛୁ କିନ୍ତୁ ତଳକୁ ଯିବୁନି କାରଣ ଛୁଆମାନେ ଟିକେ ଡରୁଛନ୍ତି ନା ଅପେକ୍ଷା କରିବା ତାକୁ ସେ ଯଦି ଆସିବ ବସି ପଡ଼ ଭାଇ ବସି ପଡ଼। ସ୍କିପ୍ କରିଦେବା ଦେଖୁଥିବେ ଆମେ କ'ଣ କ'ଣ ଦେଖିଲୁ ଗୋଟେ ବହୁତ ଡର ଲାଗିଲାଣି ଛୁଆମାନେ ବି ବହୁତ ଭୟଭୀତ ଅଛନ୍ତି ଏବେ ଦେଖିବେ କିଛି ଭାଇ ଦେଖ କିଛି କ୍ୟାମେରା ଦେଖ କିଛି ଦୌଡ଼ିଲା ଆମେ ଏବେ ଯାଉଛୁ ଏପଟେ ଜଙ୍ଗଲ ଆମେ ଏଠି ଯାଉଛୁ କ୍ୟାମେରା ବି ଆମେ ଆସୁଛନ୍ତି ଦେଖିଥିବେ ସେ ଗାଁ ମୁଣ୍ଡରେ ନୌକା ସେ ଜଙ୍ଗଲ ଗାଁ ମୁଣ୍ଡରେ କେମିତି ଜଙ୍ଗଲ ସେପଟେ ଆମର କିଛି ନଦୀ ଫଦୀ ଅଛି ନା ବହୁତ ଶୋଷରେ ଆସିଲେ ଏଠି ପାଣି ଫାଣି ପିଇ ପାରିବେ ବୋଲି ନଦୀ ଫଦୀ ଅଛି ସେଗୁଡ଼ାକ ଏଟା ଜଙ୍ଗଲ ହିଁ ଜଙ୍ଗଲ କିଛି ବି ନାହିଁ ଭାଇ ସେଇଟା ଗୋଟେ କ'ଣ ସାଉଣ୍ଡ ଆସିଲା ଭାଇ କ୍ୟାମେରାମ୍ୟାନ୍ ଭାଇ ଟିକେ ଜୁମ୍ କରିକି ଦେଖ ସେଇଟାକୁ ଭାଇ ଟିକେ ଦେଖିବେ ଛୁଆମାନେ ଟିକେ ପଛରେ ମୁଁ ଆଗରେ ଜଲ୍ଦି ଦୌଡ଼େ ଦେଖ ଦେଖ ଭାଇ ସେଇଟା କ'ଣ ସେଇଟା ଧଳା ଭାଇ ଭାଇ ଦେଖ ଦେଖ ମାର ଭାଇ ପଥର ଦୌଡ଼ି ଦବ ଭାଇ ଦୌଡ଼ି ଦେଉଛି ଭାଇ ରାତିରେ ଭୂତ ଭୂତ ଝୁଲୁଥିବ କାରଣ ଏଇଟା ପୁରୁଣା ନା କେତେ ବର୍ଷର ଜଙ୍ଗଲ ଯାହାକି ଏଠି ଆମେ ଟିକେ ରହିବୁ ଯାହାକି ଏଠି ସବୁଆଡ଼େ ଦେଖିବୁ ଦେଖ ଆମେ ଏବେ ଯାଉଛୁ ସେଇଠି ନା ଆଉ ଥରେ ଯେଉଁ ପଟେ ଯାଇଥିଲୁ ସେ ପଟେ ନା ଯାଉଛୁ ଆମେ କିଛି ଆମକୁ ଆୱାଜ ଫାୱାଜ କିଛି ଆସୁଥିଲା ନା ସେଥିପାଇଁ ଏଇଟା ଯାହାକି ବିଶାଳ ନିମ ଗଛ ଦେଖାଉଛି ବିଶାଳ ନିମ ଗଛ ଏଠି ଭୂତ ବି ରାତିରେ ଝୁଲନ୍ତି ଆମେ ଥରେ ଦେଖିଥିଲୁ ଛୁଆବେଳେ ଏବେ ତ ନାହିଁ ଏବେ ଆମେ ଟିକେ ସେପଟେ ବୁଲିବାକୁ ଚେଷ୍ଟା କରୁ ଏପଟେ ଏଇନା ପଳେଇବୁ ଆମେ ଯାହାକି ଏବେ ଯିବୁ ଆସ ଛୁଆମାନେ ଆମେ ଟିକେ ଏଠି ଯାଉଛୁ ଆମେ ଜାଣିନା କ'ଣ ଗୋଟେ ଆୱାଜ ଆସିଲା ଭଳି ଆସିଲା ଭାଇ ସେପଟେ କ୍ୟାମେରାମ୍ୟାନ୍ ଭାଇ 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 ଦେଖ ସେଇଟା କିଣ ଦେଖ ଧଳା ଭାଇ ଦେଖିପାରୁଥିବେ ଦେଖିପାରୁଥିବେ ଭାଇ ଭାଇ ଦେଖ ଭାଇ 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 ଆସ ଆସ ଭାଇ ଦୌଡ଼ ଦୌଡ଼ ଭାଇ ଦୌଡ଼ ଭାଇ ଦୌଡ଼ ଭାଇ ଭାଇ ମତେ କିଛି ଆମକୁ ଦୌଡ଼ଉଛୁ ଆମେ ଏବେ ଉପରକୁ ଉଠି ଆମ କଥା ଟିକେ ଆମେ ଟିକେ କହିବୁ ଆପଣଙ୍କୁ କିଛି କ୍ୟାମେରା ସ୍କିପ୍ କରିପାରୁଥିବେ ଆମେ କିଛି ଦୌଡ଼ିଲା ଆମେ ଯାକେ ଟିକେ ଥକି ଯାଇଛୁ ଟିକେ କହିଦେବୁ କଥା ଥକି ଯାଇଥିଲୁ ଆମେ ବହୁତ କିନ୍ତୁ ଭୂତଟେ ଦେଖିଲୁ ସେଇଟା ସେଇ ଗଛ ଉପରୁ ସେଦିନ ବି ସେଇ ଗଛ ଉପରେ ବୋଧେ ସେଇ ଗଛ ରହୁ ଆମେ ବହୁତ ଡରିଗଲୁଣି ଆଉ ଆମେ ଆସିପାରିବୁନି ଏଇଭଳି ବ୍ଲଗ୍ କରିବୁ ଯଦି ଆମେ ଟିକେ ବଡ଼ ବଡ଼ ପିଲା ଆସିଲେ ଏ ଛୋଟ ଛୁଆ ବଡ଼ ପିଲା ନଥିଲେ ସେମାନେ ଗୋଟେ କାମରେ ଯାଇଥିଲେ ସେମାନେ ଅଲଗା ବ୍ଲକ୍ରେ କରିଯାଇଛନ୍ତି ସେଥିପାଇଁ ଆମେ ବଡ଼ ପିଲାକୁ ଆଣିପାରୁନଥିଲୁ 2 ଦିନ ଯାକ ଆମେ ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛୁ ଆଉ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟ କରନ୍ତୁ ସେୟାର କରନ୍ତୁ ଆଉ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଅବନି କିଷାନ ଅବନି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଆଗକୁ ଛୁଆ ଆମେ 3ଟା ଛୁଆ 4 ଆମ କ୍ୟାମେରାମ୍ୟାନ୍ ସିଏ ବି ବହୁତ ସିଏ ବେଶୀ ବଡ଼ ନାହାନ୍ତି ବି ସେଇଭଳି ଆଉ ଆମେ 4 ଜଣ 5 ଜଣ ମିଶିକି ବହୁତ ଆପଣଙ୍କୁ ଭୂତ ଦେଖିବାରୁ ସାହାଯ୍ୟ କଲୁ ଆପଣଙ୍କ କମେଣ୍ଟ ସେକ୍ସନରେ ଆଉ କିଛି ହେଇଥିବ ହେଲେ କ୍ଷମା ହେଇଥିବ ହେଲେ ଆମକୁ କ୍ଷମା କରିଦେବେ ଭୁଲ ହେଇଥିବ ହେଲେ ଆମକୁ କ୍ଷମା କରିଦେବେ ଆଉ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ବି ଆଉ କିଛି କରନ୍ତୁ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆମେ ହେଉଛି ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟର ପାଳହଡ଼ା ପିଲା ଆମର ଏଇ ଜଙ୍ଗଲଟି ଅଛି ସେଇ ପାଳହଡ଼ା ଭିତରେ ଆହୁରି ବହୁତ ଦୂର ଗାଁ ଆମ ଗାଁରେ ଲାଇନ୍ ଫାଇନ୍ ଏତେ ଆସେ ନାହିଁ କାରଣ ଟିକେ ବର୍ଷା ଦେଲେ ବି ଲାଇନ୍ ପଳେଇଥାଏ ଆମେ ସେଥିପାଇଁ ବର୍ଷାରେ ଆମକୁ କିଛି ଦିନ ଆମକୁ ଦେଖିଥିଲେ ସେଦିନ ଠାରୁ ଆମେ ଭୂତ ଭିଡ଼ିଓ ବନେଇବାକୁ ଚେଷ୍ଟା କରିଥିଲୁ ଆଜି ସେ ଭୂତ ଭିଡ଼ିଓ ସଫଳ ହେଲା ସେଇ ପାର୍ଟ 2 ଇଏ ହେଉଛି ସେଇ ପାର୍ଟ 2 ଆଉ ଆମେ ପାର୍ଟ ଆହୁରି ବନେଇ ପାରିବୁ ନାହିଁ ଏଇ ପାର୍ଟକୁ ଆମେ ଏଣ୍ଡ କରୁଛୁ କାରଣ ଏଇଟା ଆମେ ବହୁତ ଆମ ଛୁଆମାନେ ବହୁତ ଡରିଗଲେ ଆଉ କେଉଁଦିନ ସେୟାର କର କମେଣ୍ଟ କର ଆଉ ସବସ୍କ୍ରାଇବ୍ କର ଜୟ ଶ୍ରୀରାମ ଆମେ ଏବେ ଏଇ ବ୍ଲଗ୍ଟିକୁ ଏଣ୍ଡ କରୁଛୁ କାରଣ ଆମକୁ ବହୁତ ଭୟ ଲାଗିଲାଣି ଆମେ ଏବେ ଯାଉଛୁ କ୍ୟାମେରାକୁ ଅଫ୍ କରିଦେଉଛୁ ବାଏ ବାଏ ଆଗ ଭିଡ଼ିଓରେ ଦେଖାଯିବ।